ଶିରିବଉକୁ ଆଜିକାଲି ଆଉ କେହି ପଚାରୁନାହାନ୍ତି। କାହିଁକି ବା ପଚାରିବେ? ଆଉ କ'ଣ ଅଛି କି ତାଠେଇ? ଶିରିବଉ ଭାଷାରେ ମଦଘଡ଼ା କାମ ସଇଲେ ଗଡ଼ଗଡ଼ା। ଇଏ ସେଇ ଶିରିବଉ ଯିଏ ମାତ୍ର 17 ବର୍ଷରେ ଦୟାନିଧିଙ୍କୁ ବାହା ହୋଇ ସଂସାର କରିବାକୁ ଆସିଥିଲା ହରିପୁର ଗାଁକୁ। ଦୟାନିଧିଙ୍କର ସାଧାରଣ ମାଷ୍ଟର ଚାକିରିଟିଏ, ତା ଉପରେ ବିଧବା ଭାଉଜ ଆଉ 3-3ଟି ପୁତୁରା ଝିଆରୀଙ୍କ ସହିତ ବୁଢ଼ୀ ମା ଏବଂ ଦାଦା ଖୁଡ଼ୀଙ୍କ ଦାୟିତ୍ୱ। ନାତୁନାତୁଣୀଙ୍କ ଆଗରେ ନିଜ ଆଦ୍ୟ ଦାମ୍ପତ୍ୟ ପ୍ରସଙ୍ଗରେ ବେଶ୍ ପ୍ରଗଳ୍ଭ ହୋଇଉଠେ ଶିରିବଉ। କହିବ ସେ ତା ଜୀବନ କାହାଣୀ। ପିଲାଟି ଦିନରୁ ମା ଛେଉଣ୍ଡ ହୋଇଥିବାରୁ ରନ୍ଧାବଢ଼ା ସେତେ ଜାଣିନଥିଲି। ଶାଶୁ ଘରକୁ ଆସିବା ପରେ ଏତେ ବଡ଼ ପରିବାରର ବୋଝ। ବିଲବାଡ଼ିରୁ ଯାହା ଆସେ ବର୍ଷକୁ ନିଅଣ୍ଟ। ଜେଜେଙ୍କର ତ ମାଷ୍ଟର ଚାକିରି ଥିଲା, କେତେ ବା ଦରମା। ସମସ୍ତଙ୍କୁ ଖାଇବାକୁ ଦେଇ ସାରି କଂସେ ତୋରାଣୀ ଭିତରେ ମୁଠାଏ ଭାତ ଚକଟି ପିଇଦିଏ। ଦାଦା ଶ୍ୱଶୁର ମୋର କହନ୍ତି, ବୋହୂଟାଏ ତ ଖାଲି ପାଣି ଫୁଟେଇ ଦେଲେ ବି ସୁଆଦରେ ଥାଳିଏ ଭାତ ଉଠିଯିବ। 17 ବର୍ଷରେ ବାହା ହେଲି, 19 ବର୍ଷରେ ମା। ନିଜକୁ ସମ୍ଭାଳୁ ସମ୍ଭାଳୁ ବଢ଼ିଗଲା ଛୁଆଙ୍କ ଜଞ୍ଜାଳ। ଶିରିବଉ ସର୍ବମୋଟ 8ଟି ପିଲାଙ୍କ ଜନନୀ, ହେଲେ 7 ଜଣ ରହିଛନ୍ତି। ବଡ଼ ଝିଅ ଶ୍ରୀମତୀ ବାହା ହୋଇଗଲା ବେଳକୁ ସବା ସାନ ପୁଅ ତପନ କାଖରେ ଥାନ୍ତି। ଶ୍ରୀମତୀ ତଳକୁ 3 ପୁଅ ଦିବାକର, ଗଗନ ଆଉ ପବନ। ତାପରେ 2 ଝିଅ ସୌରୀ, ଗୌରୀ ଏବଂ ପୋଡ଼ପୋଛା ତପନ। ଶିରିବଉ ନାତି ନାତୁଣୀଙ୍କ ଆଗରେ କହେ, ତମେ ସିନା ଏଇନେ ଫିଲ୍ମ ଦେଖୁଛ, ତମ ବରମାନଙ୍କ ସାଙ୍ଗରେ ବୁଲୁଛ, ଆମ ବେଳ କଥା ଅଲଗା ଥିଲା। ଜେଜେଙ୍କୁ ତ ମୁଁ ଦିନରେ କେବେ ଦେଖିପାରେ ନା, ଖାଲି ଆସନ୍ତି, ଖାଇଦେଇ ଯାଆନ୍ତି, ପୁଣି ଯାଇ ରାତି ଘଡ଼ିକୁ ଆସିବେ। ବୁଢ଼ୀକୁ ମାଡ଼ି ବସେ ନାତୁଣୀ ସୁମନା, କହେ, ହଇଲୋ ମା, ବନ୍ଦ କର ତୋର ସେ ଫଟା ରେକର୍ଡ। ରାତି ଘଡ଼ିକରେ ଦେଖି ଯଦି 8ଟା, ଆଉ ସବୁବେଳ ପାଇଁ ଦେଖିଥିଲେ କ'ଣ କ୍ରିକେଟ ଟିମ୍ କରିଥାନ୍ତୁ ନା 18 ନଳା ସାଙ୍ଗରେ ସଙ୍ଗାତ ବସିଥାନ୍ତୁ ବା। ଗୋଟାଏ ବଡ଼ ହାସ୍ୟରୋଳ ଉଠେ। ଲାଜେଇ ଯାଇ ଶିରିବଉ ଗୁଣୁଗୁଣେଇ ଉଠେ, ମଲା ମୋର ଏ ଘୋଡ଼ିଟା, ମୁହଁକୁ ଲାଜ ଅଛି ନା ଶରମ ଅଛି? ପୃଥିବୀଯାକର ଯେତେ ସବୁ ଢଗଢମାଳି ବୋଧେ ଶିରିବଉ ମୁହଁରେ। ଟେପ୍ ରେକର୍ଡର ଅନ୍ କଲା ପରି ତାକୁ ଟିକେ ଖେଞ୍ଚିଦେଲେ ଅନବରତ ଗପ, ପୁରାଣ, ଢଗଢମାଳି ବାହାରି ଚାଲିବ। ସେଇଆକୁ ବାରମ୍ବାର ଶୁଣୁଥିଲେ ବି ନାତି ନାତୁଣୀଙ୍କର ଗୋଟାଏ ମଜା। ସେଇଥିପାଇଁ ଯିଏ ଯୁଆଡ଼ୁ ଆସୁ ଜେଜେମାକୁ ଟିକେ ଷ୍ଟାର୍ଟ କରିଦେବାରେ ଆଦୌ ହେଳା କରନ୍ତି ନାହିଁ। ଦାମ୍ପତ୍ୟ ପରର ଅର୍ଦ୍ଧଶତ ବସନ୍ତ ପରିବାର, ପିଲାଛୁଆ, ବୋହୂ, ନାତି ନାତୁଣୀଙ୍କ ସେବାରେ ବିତିଗଲା। ବୋହୂମାନେ ଚାକିରିଆ, ତେଣୁ ବାହାରେ ରହନ୍ତି। ଯେତିକି ଦିନ ସେବା ପାଇବାର ଥିଲା ଗାଁରେ ରହିଥିଲେ। ପିଲାମାନେ ଠେକ ହୋଇଯିବାରୁ ଯିଏ ଯାହା ଧାର ଧରିଲେ। ବାଧା ଦେଇନି ଶିରିବଉ, କିନ୍ତୁ ପ୍ରତି ପର୍ବପର୍ବାଣୀରେ ପିଲାଙ୍କ ଆସିବାକୁ ଚାତକ ପରି ଚାହିଁଥାଏ। ଆସିଲେ ଆସନ୍ତି, ନହେଲେ ନାହିଁ। ଖୁବ୍ ଭଲରେ ଅଛନ୍ତି ସମସ୍ତେ। ତଥାପି ପିଲାଙ୍କ ଚିନ୍ତା ଛାଡ଼ିନି ଶିରିବଉକୁ। ସାନ ପୁଅଟିକୁ ଛାଡ଼ି ସମସ୍ତଙ୍କ ସଂସାର ବସି ସାରିଛି। ଦୟାନିଧି ବି ପିଲାଙ୍କୁ ଘରଦ୍ୱାର ଧରେଇ ଆରପାରିରେ। ହେଲେ ଶିରିବଉର ଘର ଆଉ କାହିଁ? ଏ ପୁଅ ସେ ପୁଅ ପାଖରେ କିଛି କିଛି ମାସ ବିତାଇ ଦିଏ। ଏକୁଟିଆ ଘରଟା ଖାଇ ଗୋଡ଼ାଇବନି ତାକୁ। ଯେଉଁଠି ସେ କାଠ ପତର ସାଇତି ଘର କରିଥିଲା, ଛୁଞ୍ଚିଠୁ ଶାବଳ ଯାଏ ସବୁ ଖଞ୍ଜିଥିଲା, ପିଲେ ଏଇଠି ପଢ଼ିବେ, ଏଇଠି ଖାଇବେ, ଏଇଠି ଠାକୁର ରହିବେ, ଇତ୍ୟାଦି ଇତ୍ୟାଦି ବୋଲି ଜାଗା ଠା କରି ସଂସାର ଗଢ଼ିଥିଲା, ସେସବୁ ଆଖି ଆଗରେ ଥାଇ ବି ଉଭେଇ ଯାଇଛି ଯେମିତି। ଏବେ ଶିରିବଉର ସଂସାର କଳମ ବାଡ଼ ଘେରା ସେ ପରିସୀମା ଭିତରୁ ବାହାରି ଆସିଛି ଆଉ ବନ୍ଦୀ ହୋଇଯାଇଛି ଗୋଟିଏ କାଠି ବ୍ୟାଗ୍ ଭିତରେ। କେଇ ଖଣ୍ଡ ଲୁଗାପଟା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଛି, ଆଉ ଔଷଧ ଡବା ହିଁ ସମ୍ବଳ। କେହି ତାକୁ କିଛି ନ କହିଲେ ବି ବୋହୂମାନଙ୍କ ହାବଭାବ ପ୍ରତି ବେଶ୍ ସତର୍କ ଶିରିବଉ। ସବୁବେଳେ ଚେଷ୍ଟା କରେ କେହି ଯେମିତି ତାକୁ ବୋଝ ନ ଭାବନ୍ତୁ। ତଥାପି ବଡ଼ ବୋଉ ଘରେ 2 ମାସ ରହିଗଲେ ସେ ତାରିଖ କଣ୍ଟି କଅଁଳ ସ୍ୱରରେ ଶୁଣାଇ ଦିଅନ୍ତି, ବୋଉ ଯାଉନ ଟିକେ ଗଗନ ଘର ଆଡ଼େ ବୁଲି ଆସିବ, ତାଙ୍କୁ ଭଲ ଲାଗିବ ଆଉ ତମ ମନ ବି ଫ୍ରି ହୋଇଯିବ। କିଏ ଫ୍ରି ହେବ ବୋଲି ମରମ ତଳେ ବୁଝିପାରିଲେ ବି ମୁହଁରେ ହସ ଖେଳାଇ ଶିରିବଉ କହେ, ହଁ ଲୋ, ଦିବାକୁ ଟିକେ କହନ୍ତୁନି ଫୋନ୍ କରିଦିଅନ୍ତା ଗଗନକୁ, କେଇ ମାସ ହେଲା ତାକୁ ଦେଖିନି। ଏଇ ଘଟଣାର ପୁନରାବୃତ୍ତି ଘଟି ଚାଲେ କିଛି କିଛି ମାସ ଅନ୍ତରରେ ଭିନ୍ନ ଭିନ୍ନ ସ୍ଥାନରେ। ଶିରିବଉ ଜାଣେ ସେ ଅଲୋଡ଼ା ହୋଇପଡ଼ିଛି। ହେଲେ ପୁଅ ଓ ପରିବାରର ମୋହ ତାକୁ ନିଜ ମାନ ସମ୍ମାନ ଆଗରେ ବେଶୀ ବଡ଼ ଲାଗେ। ଏବେ ଶିରିବଉ ବେଶୀ ବୁଢ଼ୀ ହୋଇଗଲାଣି। ସାନ ପୁଅ ତପନଙ୍କ ବାହାଘର ସରିଗଲା। ପତ୍ନୀ ବି ଚାକିରି କରିଛନ୍ତି। ଅନ୍ୟ ଭାଇ ଭଉଣୀଙ୍କ ତୁଳନାରେ ତପନଙ୍କ ଆର୍ଥିକ ସ୍ଥିତି ସେତେ ସବଳ ନୁହେଁ। ଯାହା କୁହାଯାଏ, ମନ ବଡ଼ ଥିଲେ ଧନ ନଥାଏ। ତଥାପି ସେ ହାର ମାନି ନାହାନ୍ତି। ନିଜକୁ ସଳଖି ବାଟ ଚାଲିବା ବେଶ୍ ଶିଖିଛନ୍ତି ଆଉ ପତ୍ନୀଙ୍କୁ ବି ଶିଖେଇଛନ୍ତି। ବୋଉ ତାଙ୍କର ଜୀବନ। ସମୟ ଆଉ ସମ୍ବଳ ଅଭାବ ସତ୍ତ୍ୱେ ସେ ଚେଷ୍ଟା କରିଛନ୍ତି ବୋଉର ଦାୟିତ୍ୱ ନେବାକୁ।
ପତ୍ନୀଙ୍କୁ ବି ଶକ୍ତ ତାଗିଦ, ମୋ ବୋଉର ଯେମିତି କୋଉଥିରେ ହେଳା ନ ହୁଏ, ସେ କେବେ ବି ଯେମିତି ଶୁଖିଲା ମୁହଁ କରି ବସିବନି। ଶିରିବୋଉ ଏବେ ଏବେ ଅଇଗୁଣିଆ ଧରିଲାଣି, ଟିକେ ଟିକେ କଥାରେ ରାଗରୁଷା। ବାର୍ଦ୍ଧକ୍ୟର ଆଉ ଏକ ଲକ୍ଷଣ ତ ଏଇଟା। ତପନ ଓ ତାଙ୍କ ପତ୍ନୀ ଚେଷ୍ଟା କରନ୍ତି ବୋଉ କେମିତି ଶାନ୍ତିରେ ରହୁ, ଖୁସିରେ ରହୁ। ଅନ୍ୟମାନଙ୍କର ବେଳ ହେଲେ ଟିକେ ମାଡ଼ି ଆସନ୍ତି ବୋଉକୁ ଦେଖିଯିବାକୁ, ନହେଲେ ନାହିଁ। ଦିନ ପରେ ଦିନ ବିତି ଚାଲିଥାଏ। ବଡ଼ ପୁଅର ପୁଅ ବାହାଘର, ଶିରିବୋଉର ବଡ଼ ନାତି ବାହା ହେବ, ନାତୁଣୀ ବୋହୂ ଆସିବ। କେତେ କ୍ଷୀରି ପିଠା ଧୁମଧାମ। କାନରେ ନାତି ବାହାଘର ଖବର ପଡ଼ୁଣୁ ଶିରିବୋଉ ପୁରା ଅଥୟ। ସେ ଯିବ ବଡ଼ ପୁଅ ଘରକୁ, ଆଉ ଏଠି ରହିବନି। ତାର ସେଠି କେତେ କଥା, ବାହାଘରର କେତେ ନିୟମ କାନୁନ ଅଛି, ସେ ନଗଲେ ସେଗୁଡ଼ା ବତେଇବ କିଏ? ବୋହୂଟା କ'ଣ ଏତେ କଥା ଜାଣିଛି? ଧନ୍ଦି ହୋଇ ପଡ଼ିବ ପରା। ତପନ ଯେତେ ବୁଝାଇଲେ ଏତେ ଆଗରୁ ଯା ନା, ଗଲେ ନୂଆ ବୋଉ ହଇରାଣ ହେବେ, ତୋ କଥା କିଏ ବୁଝିବ? ବୁଢ଼ୀ କିନ୍ତୁ ନଛୋଡ଼ ବନ୍ଧା। କି କଥା, ତା ନାତି ବାହାଘରରେ ତାକୁ ଛାଡ଼ୁନାହାନ୍ତି। କିନ୍ତୁ ତପନ ତ ଜାଣିଛନ୍ତି ଅସଲ ଘଟଣା କ'ଣ ହେବ। ଶିରିବୋଉ ଝାଙ୍କ ଛିଡ଼େଇ ଦେଲା, ଖାଇଲାନି, ଖାଲି କାନ୍ଦିଲା। ଏମିତି ଅବସ୍ଥା ଦେଖି ତପନ ଅଗତ୍ୟା ବୋଉକୁ ନେଇ ବଡ଼ ଭାଇଙ୍କ ଘରକୁ ଗଲେ। ତାଙ୍କୁ ଦେଖି ଯଦିଓ ସେମାନଙ୍କର ମୁହଁ ରଙ୍ଗ ବଦଳି ଯାଇଥିଲା, ତଥାପି ଆଉ ଫେରାଇ ତ ପାରିବେ ନାହିଁ। ବୁଢ଼ୀ ବ୍ୟାଗ୍ଟି ଧରି ସେଇଠି ରହିଲା। ପୁଅର ବଙ୍ଗଳା ପରି ଘରେ ଗୋଟିଏ କଣଆଡ଼ିଆ ଜାଗା ସ୍ଥିରୀକୃତ ହୋଇଗଲା ତା ପାଇଁ। ବାହାଘର ହେଲା। ନାତୁଣୀ ବୋହୂକୁ ଦେଖି ଶିରିବୋଉ ମନ କୁଣ୍ଢେ ମୋଟ। ତାକୁ ଛାଡ଼ି ଚଙ୍କିଲାନି ଜମା। ଚତୁର୍ଥୀ ଅଷ୍ଟମଙ୍ଗଳା ସରିଲା। କୁଣିଆ ମୈତ୍ର କିଏ କୁଆଡ଼େ ନିଜ ବାଟରେ ଚାଲିଗଲେଣି। ହେଲେ ଶିରିବୋଉ ଆସିବାକୁ ନାରାଜ। କି ନାତୁଣୀ ବୋହୂ ହାତ ବରସା ବର୍ଷେ 6 ମାସ ସେ ଖାଇବନି? ବ୍ୟାଗ୍ ଖଣ୍ଡକୁ ଧରି ସେଇ କଣରେ ଗୁଞ୍ଜି ହୋଇ ରହିଲା ପଛେ ଆସିବାକୁ ଏକା ନା। ବାହାଘର 12 ଦିନ ହୋଇନି ବଡ଼ ଭାଉଜ ଫୋନ୍ କଲେ, ତମେ ସବୁ ତ ଭଲ, ସମସ୍ତେ ଆରାମରେ ରହିବ, ମୁଁ କ'ଣ ଏଠି ତାଙ୍କ ଝାଡ଼ା ପୋଛିବି? ଛଟପଟ ହୋଇ ଧାଇଁଲେ ତପନ। ବୁଢ଼ୀ ଲୋକ, ବାହାଘର ଘୋଘାରେ ଖାଇବା ପିଇବା ଟିକେ ଏପଟ ସେପଟ ହୋଇଯାଇଛି। କିଏ କେତେବେଳେ କ'ଣ ଆଣି ଦେଇଛନ୍ତି ସେ ତାକୁ ଖାଇ ଦେଇଛି। ଏମିତିରେ ଖରାପ ହୋଇଯାଇଛି ପେଟ। ଦିନେ 2 ଦିନ ଲୁଚାଇବାକୁ ଚେଷ୍ଟା କରିଛି, ହେଲେ ପତଳା ଶରୀର ଆଉ ବାର୍ଦ୍ଧକ୍ୟ ଯୋଗୁଁ ସମ୍ଭାଳି ନପାରି ପଡ଼ିଯାଇଛି ଶିରିବୋଉ। ତାପରେ ଯାହା ହେଲା ବଖାଣିବା ଅନାବଶ୍ୟକ। ତପନ ଯାଇ ଦେଖନ୍ତି ତ ବ୍ୟାଗ୍ଟିକୁ ମୁଣ୍ଡ ତଳେ ଦେଇ ଚଦର ଖଣ୍ଡିଏ ଘୋଡ଼ି ହୋଇ ସେଇ କଣରେ ବୋଉ ଶୋଇଛି। ତାଙ୍କ ମନ ବିଦ୍ରୋହ କରି ଉଠିଲା। ପତ୍ନୀକୁ ନିର୍ଦ୍ଦେଶ ଦେଲେ ବୋଉକୁ ସଫା ଲୁଗା ଖଣ୍ଡେ ପିନ୍ଧାଇ ପୋଛି ପାଛି ପାଉଡ଼ର ପକାଇ ଦେବାକୁ। ଡାକ୍ତର ଡାକି ଆଣିଲେ। 3ଟି ସାଲାଇନ୍ ଆଉ କିଛି ମେଡ଼ିସିନ ପରେ ଚତୁର୍ଥ ଦିନକୁ ଶିରିବୋଉ ଟିକେ ଚାଙ୍ଗା ଜଣାଗଲା। ଅବଚେତନ ଅବସ୍ଥାରେ ବି ବୋଧେ ସେ ଜାଣିପାରିଥିଲା ସବୁ। ମୁହଁ ଉଠାଇ ଚାହିଁଲାନି କାହାକୁ। ତପନ ପଚାରିଲେ, ବୋଉ ଏବେ ତୋତେ ଭଲ ଲାଗୁଛି ତ? ମୋ ସାଙ୍ଗରେ ଯାଇପାରିବୁ? ସମ୍ମତିରେ ମୁଣ୍ଡ ଟିକେ ହଲାଇ ଦେଲା ଶିରିବୋଉ। ବଡ଼ ବୋଉ ଆଶ୍ୱସ୍ତ ହେଲେ। ତାଙ୍କ ପତ୍ନୀ ଭକ୍ତ ପତି ବି ସମର୍ଥନ କରିବା ଛଡ଼ା ଅନ୍ୟ ଜୁ ନଥିଲା। ଏବେ ଯୋଜନା ଥିଲା ବୋଉ କେମିତି ଯିବେ। ତୁରନ୍ତ ଗାଡ଼ିଟିଏ କରି କୌଣସି ମତେ ବୋଉକୁ ଧରି ନିଜ ବସାକୁ ଚାଲି ଆସିଲେ ତପନ। ଚବର ଚବର ହେଉଥିବା ଶିରିବୋଉ ପାଟିରୁ ପଦୁଟିଏ କଥା ବି ବାହାରୁ ନଥିଲା। ଦେହ ସାଙ୍ଗକୁ ମନ ବି ଦୁର୍ବଳ ହୋଇଯାଇଥିଲା ତାର। ପତ୍ନୀ ସିଆଡ଼ୁ ସିଆଡ଼ୁ ଅଫିସ ଚାଲି ଯାଇଥିଲେ, ତେଣୁ ମା ପୁଅ ହିଁ ଫେରିଥିଲେ ବସାକୁ। ବୋଉକୁ ଘରେ ବସାଇ ଟିକେ ଜଳଖିଆ ଦେଇ କିଛି କାମରେ ବାହାରକୁ ଚାଲିଗଲେ ତପନ। ଶିରିବୋଉ ଚୁପ୍ ହୋଇ ବସିଥାଏ। ପ୍ରାୟ ଘଣ୍ଟାକ ପରେ ତପନ ଫେରିଲେ। ଶିରିବୋଉ ସେମିତି ସୋଫା ଉପରେ ବସିଥାଏ। ତପନ ଡାକିଲେ, ବୋଉ ଏବେ ଖାଇବା, ମୁଁ ବଦଳି ଦେଇ ଆସେ। ମୁଣ୍ଡ ହଲାଇ ମନା କଲା ଶିରିବୋଉ। କହିଲା, ପୁଅରେ ମୋତେ ଆଉ ଖାଇବାକୁ ଡାକ ନା, ମୁଁ ଟିକେ ଏଇଠି ଶୋଇପଡ଼େ। ଜୀବନଯାକ ଚାଲି ଚାଲି ଭାରି ହାଲିଆ ହୋଇଗଲିଣି, ଆଉ ବଳ ପାଉନି। ବୋଉର ଏମିତି କଥା କିଛି ବୁଝିପାରିଲିନି ତପନ। ପ୍ୟାଣ୍ଟ ସାର୍ଟ ବଦଳିବାକୁ ସେ ଭିତରକୁ ଗଲେ। ଶିରିବୋଉ ସୋଫା ଉପରୁ ତଳକୁ ଚାଲି ଆସିଥିଲା। ଭିଡ଼ି ଆଣିଥିଲା ଅତି ପ୍ରିୟ ବ୍ୟାଗ୍ଟିକୁ ନିଜ ମୁଣ୍ଡ ପାଖକୁ। ହାତ ଗୋଡ଼ ଜାକି ଜୋକି ଅବଶ୍ୟ ଶରୀର ଲୁଟାଇ ଦେଲା। କିଛି ବ୍ୟାଗ୍ ଉପରେ ଆଉ କିଛି ଭୂମିରେ। 2 ପହର ଯାଇ ସଞ୍ଜ ହେଲା। ପତ୍ନୀ ଅଫିସରୁ ଫେରି ନାହାନ୍ତି। ତପନ ଦେଖିଲେ ବୋଉ ସେମିତି ଶୋଇଛି। କ'ଣ ଏମିତି ଶୋଇଛୁ ମ, ଉଠି ଖାଇବୁନି କି? ଏକଥା କହି କହି ସେ ଗଲେ ବୋଉକୁ ଉଠାଇବା ଲାଗି। ପାଟି କରି ଡାକିଲେ, ବୋଉ ଏ ବୋଉ ଉଡ଼ ବା, ଧୂପ ଦେବା ପରା। ଟିକେ କମ୍ ଶୁଣାଯାଉଥିଲେ ବି ପୁଅର ଗୋଟିଏ ଡାକରେ ଉଠି ପଡ଼େ ଶିରିବୋଉ। ହେଲେ ଏଥର ସେୟା ହେଲାନି। ତପନ ଆସି ବୋଉକୁ ହଲେଇ ଦେଲେ। ଏ କ'ଣ? ବୋଉର ମୁଣ୍ଡଟି ଗୋଟିଏ କଡ଼କୁ ଢଳି ପଡ଼ିଲା। ଦେହଟା ହେମାଳ ହୋଇଯାଇଥିଲା।
ଶିରିବୋଉ ଚିର ବିଶ୍ରାମ ନେଉଥିଲା ସାରା ଜୀବନର କ୍ଳାନ୍ତି ମେଣ୍ଟାଇବା ଲାଗି। ଖାଲି ରହିଯାଇଥିଲା ତା ବ୍ୟାଗ୍ଟି, ଯେ ବିଦ୍ରୁପ କରୁଥିଲା ପୁଅମାନଙ୍କୁ। ସେଥିରେ ବି ରହିଥିଲା ସେତିକି ଟଙ୍କା ଯାହା ତାର ଶୁଦ୍ଧିକ୍ରିୟା ପାଇଁ ଯଥେଷ୍ଟ। ଏଥିପାଇଁ ବି ପୁଅମାନଙ୍କୁ ଆଉ ଟଣାଉଟରା ହେବାକୁ ପଡ଼ିବନି।